ও শান্তি আজি ন নশৰ চাকাৰ মাহবাস্য মধুৰ সন্তান গণ জ্ঞানকু অগ্নি কুহায়ে নাই যোগ অগ্নি কোৱা যায় যোগৰে ৰপ ভস্ম হ'ব তুমি মানে স্বচ্ছ গোৰা পালি যাব প্ৰশ্ন কেও পিলা মানৰ বুদ্ধিৰূপী তুণিৰে জ্ঞানৰ বাণ বা তীৰ ভৰি ৰ যে ঈশ্বৰীয় পাঠ পঢ়া কোনো প্ৰতীদিন ভাল ভাৱেৰে নিজে পঢ়া অতি সেইমানকৰ বুদ্ধিৰূপী তুণিৰে জ্ঞানৰ বাণ ভৰি ৰপি ভণ্টা মানুহ গঢ়ি কঢ়ি কঢ়ি মানুহ ফুল কৰিবা কৰি পাৰিব ভাল ভাৱে নিজে পঢ়ি অলমানক পঢ়া সেই মানে হি উচ্চ পদ পাই থাকে গীত অঁ কৌন আয়ামেৰে মনকে দৰে চবেৰে চবেৰে ଓମ୍ ଶାନ୍ତି ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥ ତ ବୁଝାଇ ଦିଆଯାଇଛି ଓମ୍ ଅର୍ଥାତ୍ ଅହମ୍ ଆତ୍ମା ଅହମ୍ ଆତ୍ମା କହୁଛି ମୋର ସ୍ୱଧର୍ମ ହେଲା ଶାନ୍ତି ଏବଂ ମୁଁ ଶାନ୍ତି ଦେଶରେ ନିବାସ କରେ ଏଠାରେ ମୋତେ ଏହି କର୍ମେନ୍ଦ୍ରୀୟଗୁଡ଼ିକ ପ୍ରାପ୍ତ ହେଉଥିବାରୁ ମୁଁ କଥାବାର୍ତ୍ତା କରୁଛି ଏହି ଶରୀରର ଆଧାର ନେଇ ମୁଁ ଆତ୍ମା କର୍ମ କରୁଛି କର୍ମ ତ କର୍ମେନ୍ଦ୍ରିୟଗୁଡ଼ିକ ଦ୍ଵାରା ହିଁ କରିବି ନା ଆତ୍ମା କହୁଛି ଇଏ ବା ବାବା କିଏ କେଉଁଠାରୁ ଆସିଛନ୍ତି ତାଙ୍କୁ ଆମେମାନେ ମନେ ପକାଉଛୁ କିନ୍ତୁ ବାରମ୍ବାର ଭୁଲି ଯାଉଛୁ କାରଣ ପୂର୍ବରୁ କେବେ ବି ଏହି ପିତାଙ୍କର ସ୍ମୃତିରେ ରହିନାହାନ୍ତି ଅନ୍ୟ ସବୁ ସତ୍ସଙ୍ଗରେ ତ କେହି ନା କେହି ବିଦ୍ୱାନ ବା ସନ୍ନ୍ୟାସୀ ସମ୍ମୁଖରେ ବସିଥାନ୍ତି ସେମାନେ ବେଦ ଉପନିଷଦ ରାମାୟଣ ଆଦି ଶୁଣାଇଥାନ୍ତି ଆତ୍ମାର ବୁଦ୍ଧିରେ ଶାସ୍ତ୍ର ପୁରାଣର କଥା ହିଁ ମନେ ରହିଥାଏ ସବୁବେଳେ ଗୁରୁଙ୍କୁ ହିଁ ଦେଖୁଥାନ୍ତି ଏଠାରେ ତ ତୁମେମାନେ ଜାଣିଛ ପରମ ପିତା ପରମାତ୍ମା ଆସୁଛନ୍ତି ସିଏ ବି ଆତ୍ମା ହିଁ ଅଟନ୍ତି সি পরমাত্মা অটন্ত যা আসি এ বা ব্রহ্মাঙ্ শরীরে প্রবেশ করছেন তুমি মানে জাছ যে পরমপি পরমাত্মা এ শরীর প্রবেশ করে আম রাজযোগ শিখাও তুমি বুদ্ধি কোণী শাস্ত্র পুরাণ বা কিন শরীর যাও না তুমি নিজক অশরীরী আত্মা বলে নিশ্চয় করা হব ଆତ୍ମା ହେଉଛି ମୁଖ୍ୟ ଯାହାର ଆଧାରରେ ଶରୀର ଚଳପ୍ରଚଳ ହେଉଛି ଆତ୍ମା ଅବିନାଶୀ ଅଟେ ମୁଁ ଆତ୍ମା ବେହଦର ପିତାଙ୍କଠାରୁ ବର୍ଷା ଅର୍ଥାତ ସମ୍ପତ୍ତି ନେଉଛି ବାବା ଆସି ନିଜର ଏବଂ ମନୁଷ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ ଈଶ୍ୱର ଏବଂ ତାଙ୍କର ରଚନାର ଜ୍ଞାନ ଆଉ କାହା ପାଖରେ ନାହିଁ ଋଷିମୁନି ଆଦି ସମସ୍ତେ ବ୍ୟୟନ୍ତ ବେୟନ୍ତ ଅର୍ଥାତ ଆଦିଅନ୍ତ ନାହିଁ ବୋଲି କହି ଆସିଛନ୍ତି ରଚୟତା ଏବଂ ତାଙ୍କର ରଚନା ଅର୍ଥାତ୍ ଈଶ୍ୱର ଏବଂ ଏହି ସୃଷ୍ଟି ବେଅନ୍ତ ଅଟେ ଆମେମାନେ ଏହାର ଆଦି ମଧ୍ୟ ଅନ୍ତକୁ ଜାଣୁନାହୁଁ କୁହାଯାଏ ପୁତ୍ର ହିଁ ପିତାଙ୍କୁ ପ୍ରତୀକ୍ଷ କରିଥାଏ ବା ଫାଦର ସନ୍ ତେବେ ଏହି ପିତା ବା ବାବା ନିଜର ପରିଚୟ ପିଲାମାନଙ୍କୁ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ପିତାଙ୍କର ପରିଚୟ ଅନ୍ୟମାନଙ୍କୁ ଦେଉଛନ୍ତି ମନୁଷ୍ୟମାନେ ତ କେହି ପିତାଙ୍କୁ ନ ଜାଣିବା କାରଣରୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି ଏବେ ତ ତୁମ ପିଲାମାନଙ୍କ ହୃଦୟରେ ବାବାଙ୍କର ସ୍ମୃତି ଆସିଯାଇଛି ଏମିତି ନୁହେଁ ଯେ ତୁମମାନଙ୍କ ଭିତରେ ବାବା ପ୍ରବେଶ କରିଛନ୍ତି ନା ତୁମମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି ଏବେ ବାବା କହୁଛନ୍ତି ମୋତେ ମନେ ପକାଅ ଏମିତି ତ କହୁନାହାନ୍ତି ଯେ ମୁଁ ସର୍ବବ୍ୟାପୀ ଅଟେ ନା ଯଦି ମୋତେ ସ୍ମରଣ କରିବ ତେବେ ସେହି ଯୋଗ ଅଗ୍ନି ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ ବାବା ତ ସର୍ବଶକ୍ତିମାନ ଅଟନ୍ତି ନା ତାଙ୍କୁ ମନେ ପକାଇବା ଦ୍ୱାରା ବିକ୍ରମ ବିନାଶ ହୋଇଥାଏ ଜ୍ଞାନକୁ ଅଗ୍ନି କୁହାଯାଏ ନାହିଁ ଯୋଗକୁ ଅଗ୍ନି କୁହାଯାଏ ଯାହାଦ୍ୱାରା ପାପଭସ୍ମ ହୋଇଥାଏ ଅନ୍ୟ କାହାକୁ ବି ମନେ ପକାଇଲେ ପାପଭସ୍ମ ହୁଏ ନାହିଁ ଏହି ନାଟକ ସମ୍ପୂର୍ଣ୍ଣ ଭାବରେ ଭାରତ ଉପରେ ହିଁ ପ୍ରସ୍ତୁତ ହୋଇଛି ଭାରତ ହୀରାତୁଲ୍ୟ ଥିଲା ଅନ୍ତିମ ସମୟରେ ପୁଣି ସେହି ଭାରତ କଉଡ଼ିତୁଲ୍ୟ ହୋଇଯାଇଛି ଭାରତରେ ହିଁ ହୀରାଲୀଳାର ମହଲ ତିଆରି ହୁଏ ଯେପରି ସୋମନାଥଙ୍କ ମନ୍ଦିରରେ କେତେ ଧନ ସମ୍ପତ୍ତି ଥିଲା ଭାରତ ଭଳି ସମୃଦ୍ଧିଶାଳୀ ଦେଶ ଅନ୍ୟ କୌଣସି ଧର୍ମାବଲମ୍ବୀ ହୋଇପାରିବେ ନାହିଁ ଏହି ଭାରତବାସୀମାନେ ହିଁ ମହାନ ସୁଖୀ ଥିଲେ ତୁମମାନଙ୍କର ଏବେ ମନେ ପଡ଼ିଛି ପାଞ୍ଚ ହଜାର ବର୍ଷ ପୂର୍ବର କଥା ଅଥବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠାରୁ ତିନି ହଜାର ବର୍ଷ ପୂର୍ବରୁ ତୁମେ ଭାରତବାସୀମାନେ କେତେ ଧନ ଧନବାନ ଥିଲ ଏବେ ତ ବିଲକୁଲ ଦରିଦ୍ର ହୋଇଯାଇଛ ସରକାର ମଧ୍ୟ ପ୍ରଜାମାନଙ୍କଠାରୁ କରଜ ନେଇ ଚାଲିଛି ଏସବୁ କଥା ବେହଦର ବାବା ଆସି ବୁଝାଉଛନ୍ତି ତୁମେମାନେ ଶ୍ରୀ ଶ୍ରୀ ଶିବ ବାବାଙ୍କର ମତରେ ଚାଲିବା ଦ୍ଵାରା ସ୍ୱର୍ଗ ଦୁନିଆର ଶ୍ରେଷ୍ଠ ଦେବୀ ଦେବତା ହେଉଛ ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛ ଏକ ଓଙ୍କାର ସତନାମ କର୍ତ୍ତାପୁରୁଷ ଏହିସବୁ ମହିମା ସେହି ଜଣଙ୍କର ହିଁ ଅଟେ তুমি কেৱহ কা খাই পাৰে নাহি অৰ্থাৎ তাৰ কেলে মৃত্যু হু নাহি সিহঁ আছে মনুষ্যৰ দেৱতা কৰী মই কপড়াৰ চফা কৰো যোগ এটা স্বচ্ছ গোৰা অৰ্থাৎ পবিত্ৰ কৰ্য মিচিছে যে শিৱ বাবা মনে পকাও যা দ্বাৰা তুমি মানে বহুত গোৰা হৈ যাব আত্মা শৰীৰ উভয় বহুত সুন্দৰ হৈ যাব ପ୍ରକୃତରେ ତୁମମାନଙ୍କର ନାମ ଶ୍ୟାମ ସୁନ୍ଦର ଅଟେ ସତ୍ୟ ଯୁଗରେ ଶରୀର ଏବଂ ଆତ୍ମା ଦୁଇଟି ଯାକ ସୁନ୍ଦର ଅର୍ଥାତ୍ ପବିତ୍ର ଅଟେ କଳି ଯୁଗରେ ଶ୍ୟାମଳ ହୋଇଯାଉଛ ସୁନ୍ଦରରୁ ଶ୍ୟାମଳ ପୁଣି ଶ୍ୟାମଳରୁ ସୁନ୍ଦର ହୋଇଯାଉ ହୋଇଥାଅ ତୁମେମାନେ ଜାଣିଛ ଯେ ଇଏ କୌଣସି ଗୁରୁ ଗୋସାଏଁ ନୁହଁନ୍ତି ଇଏ ତ ପରମଧାମରେ ରହୁଥିବା ଆମର ପରମ ପ୍ରିୟ ବାବା ଅଟନ୍ତି ଆମକୁ କହୁଛନ୍ତି ଯେତେବେଳେ ଧର୍ମର ଜ୍ଞାନୀ ହୋଇଯାଉଛି ଭାରତବାସୀ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଉଛନ୍ତି ସେତେବେଳେ ମୁଁ ଆସୁଛି ଏହା ମଧ୍ୟ ଡ୍ରାମାର ଖେଳ ଅଟେ ଭାରତବାସୀ ଧନବାନ ହେଉଛନ୍ତି ଏବଂ ଦରିଦ୍ର ମଧ୍ୟ ହେଉଛନ୍ତି ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର ଯେତେବେଳେ ଭକ୍ତି ଶେଷ ହେବ ତେବେ ତ ଯାଇ ଜ୍ଞାନର ସାଗର ବାବା ଆସିବେ ଗାୟନ ଅଛି ସଦ୍ଗୁରୁ ଜ୍ଞାନ ଅଞ୍ଜନ ଦେଇ ଅଜ୍ଞାନ ଅନ୍ଧକାରକୁ ବିନାଶ କରିଥିଲେ ବର୍ତ୍ତମାନ ସମସ୍ତେ କୁମ୍ଭକର୍ଣ୍ଣ ଭଳି ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି କହୁଛନ୍ତି ହେ ଈଶ୍ୱର ପିତା କିନ୍ତୁ ସେହି ପିତାଙ୍କୁ କେହି ବି ଜାଣି ନାହାନ୍ତି ବାବା ଆସି ବୁଝାଉଛନ୍ତି ଏବେ ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କର ଆତ୍ମା ହିଁ ପତିତ ହେଉଛି ଏବଂ ପବିତ୍ର ହେଉଛି ସତ୍ୟ ଯୁଗରେ ଆତ୍ମାମାନେ ପବିତ୍ର ଥିଲେ ପୁଣି ଚଉରାଅଶୀ ଜନ୍ମ ନେଇ ପତିତ ହୋଇଯାଇଛନ୍ତି ଇଏ ଅର୍ଥାତ ବ୍ରହ୍ମାବାବା ମଧ୍ୟ ପୂର୍ବରୁ ଏସବୁ କଥା ଜାଣିନଥିଲେ ବର୍ତ୍ତମାନ ଜାଣୁଛନ୍ତି ଯେ ଏହା ହେଉଛି ଆଙ୍କର ବହୁତ ଜନ୍ମର ଶେଷ ଜନ୍ମ ସିଏ ସବୁ କଥାର ଅନୁଭବୀ ଅଟନ୍ତି ତେବେ ନିଶ୍ଚିତ ରୂପେ ଅନୁଭବୀ ଆତ୍ମାର ଶରୀର ନେବା ଆବଶ୍ୟକ ନା ଇଏ ତ ବହୁତ ଗୁରୁ ମଧ୍ୟ କରିଛନ୍ତି କୃଷ୍ଣକୁ କ'ଣ ଗୁରୁ ଗୋସାହିଁ କରିବା ଦରକାର ପଡ଼ିଥାଏ କି ଏସବୁ ହେଉଛି ଭୁଲ ଭୁଲେଇର ଖେଳ ନିଜର କଳ୍ପନା ଅନୁସାରେ ଲେଖିଦେଇଛନ୍ତି ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ହେଉଛି ହିଁ ଶ୍ରେଷ୍ଠ ଅଟ ତୁମେମାନେ ହେଉଛ ଈଶ୍ୱରୀୟ ସନ୍ତାନ ଏଠାରେ ତୁମେମାନେ ଯଜ୍ଞର ସଚା ସଚା ସେବା କରୁଛ ବାସ୍ତବରେ ତୁମେମାନେ ହେଉଛ ଆତ୍ମିକ ସମାଜସେବକ ଏବଂ ସେମାନେ ହେଉଛନ୍ତି ଶାରୀରିକ ସମାଜସେବକ ଆତ୍ମାମାନଙ୍କୁ ହିଁ ବାବା ପାଠ ପଢ଼ାଉଛନ୍ତି ଆତ୍ମା ପଢ଼ୁଛି ନା ଆତ୍ମା ହିଁ ଶୁଣୁଛି ଆତ୍ମା ହିଁ କହୁଛି ମୁଁ ବାରିଷ୍ଟର ହୋଇଛି ବର୍ତ୍ତମାନ ଆତ୍ମା କହୁଛି ମୁଁ ପୁନର୍ବାର ନରରୁ ନାରାୟଣ ହେଉଛି ବାବା ହିଁ ଏଇଭଳି କହୁଛନ୍ତି ସେ ହେଉଛନ୍ତି ବେହଦର ବାବା ଅର୍ଥାତ୍ ସମସ୍ତଙ୍କର ବାବା ସିଏ ହିଁ ଆମକୁ ରାଜଯୋଗ ଶିଖାଉଛନ୍ତି ସେ ହେଉଛନ୍ତି ନିରାକାର ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଭଗବାନ କୁହାଯାଇପାରିବ ନାହିଁ ସେମାନେ ତ ଦେବତା ଅଟନ୍ତି ବ୍ରହ୍ମା ଦେବତା ଏ ନାମ କୁହାଯାଏ ନା ଏହି ସାକାର ବ୍ରହ୍ମା ଯେତେବେଳେ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି ବ୍ରହ୍ମା ହୋଇଯିବେ ସେତେବେଳେ ପୁଣି ଏହାଙ୍କୁ ଦେବତା କୁହାଯିବ ତେବେ ଏସବୁ ହେଲା ବୁଝିବାର ଏବଂ ବୁଝାଇବାର କଥା ଯେତେବେଳେ ବାବା ଦିନକୁ ଦିନ ଗହନରୁ ଗହନ କଥା ସବୁ ଶୁଣାଉଛନ୍ତି ସେଗୁଡ଼ିକ ମଧ୍ୟ ଶୁଣିବା ଦରକାର ଯଦି କେହି କହୁଛି ମୋତେ ସମୟ ନାହିଁ ମୁଁ ଶୁଣିପାରିବି ନାହିଁ ତେବେ ସିଏ ନୂଆ ନୂଆ ଜ୍ଞାନର ବାଣ ନିଜର ବୁଦ୍ଧି ରୂପୀ ତୁଣିରରେ କିପରି ଭରିପାରିବେ ଯେଉଁମାନେ ଭଲ ଭାବରେ ନିଜେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଛନ୍ତି ସେଇମାନେ ହିଁ ଉଚ୍ଚ ପଦ ପାଇବେ ବାବା ମାମା ମଧ୍ୟ ନିଜେ ପଢ଼ି ଅନ୍ୟମାନଙ୍କୁ ପଢ଼ାଇଛନ୍ତି ନା ତେବେ ଯେଉଁମାନେ କଣ୍ଟାମାନଙ୍କୁ କଢ଼ି ବା ଫୁଲ କରିବାରେ ଲାଗିଥିବେ ସେଇମାନେ ହିଁ ଉଚ୍ଚ ପଦ ପାଇବେ ଏହା ତ ବହୁତ ସହଜ କଥା ଏଥିରେ ଡରିବାର ମଧ୍ୟ ନାହିଁ ବହୁତ ଲୋକ କହୁଛନ୍ତି ଏହା ତ ବହୁତ ମୁସ୍କିଲ୍ କଥା ଅସମ୍ଭବ କଥା ଆରେ ତେବେ ଏହି ଲକ୍ଷ୍ମୀ ନାରାୟଣ କିପରି ହେଲେ ଏକଥା କାହାକୁ ବି ଜଣା ନାହିଁ ବାବା କହୁଛନ୍ତି ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି ଇଏ ମଧ୍ୟ ସମ୍ପୂର୍ଣ୍ଣ ଚଉରାଅଶୀ ଜନ୍ମ ନେଇ ସାରିଛନ୍ତି ଏସବୁ କଥା ଇଏ କିଛି ବି ଜାଣିନାହାନ୍ତି ମୁଁ ହିଁ ସବୁକିଛି ଶୁଣାଉଛି ତୁମେ କୃଷ୍ଣ ପୁରୀର ମାଲିକ ଥିଲ ବର୍ତ୍ତମାନ ତାହା ଅତୀତ ହୋଇଯାଇଛି ତାହା ଯେପରିକି ସ୍ୱପ୍ନ ପାଲଟି ଯାଇଛି ଯେପରି ନେହେରୁ ମରିଗଲେ ସେ ମଧ୍ୟ ସ୍ୱପ୍ନ ହୋଇଗଲେ ସେ ଯେଉଁ ସବୁ କର୍ମ କରିଗଲେ ତାହା ସବୁ ଅତୀତ ହୋଇଗଲା ତୁମେମାନେ ବ୍ରହ୍ମାଣ୍ଡ ମୂଳ ଲୋକ ସୂକ୍ଷ୍ମ ଲୋକକୁ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଜୀବନ କାହାଣୀକୁ ଜାଣିଛ ଶିବ ବାବା ଲକ୍ଷ୍ମୀ ନାରାୟଣ ଆଦି ସମସ୍ତଙ୍କର ଜୀବନ କାହାଣୀକୁ ଜାଣିଛ ତୁମମାନଙ୍କ ବୁଦ୍ଧିରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି ବ୍ରାହ୍ମଣ ବର୍ଣ୍ଣ ହେଉଛି ସବୁଠାରୁ ଉଚ୍ଚ ଚୁଟି ହେଉଛି ବ୍ରାହ୍ମଣମାନଙ୍କର ଚିହ୍ନ ବ୍ରାହ୍ମଣମାନଙ୍କ ଉପରେ ହେଲେ ଶିବ ବାବା ବ୍ରାହ୍ମଣ ବ୍ରାହ୍ମଣ ଦେବତା କ୍ଷେତ୍ରିୟ ବୈଶ୍ୟ ଶୁଦ୍ର ତୁମେମାନେ ହିଁ ଏହି ଚକ୍କର ଲଗାଉଛ ହମ୍ ସୋ ସୋ ହମ୍ ମୁଁ ସେଇଭଳି ଥିଲି ପୁଣି ସେଇଭଳି ହେବି ଏ କଥା ତୁମମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ ଆମେମାନେ ହିଁ ଶୁଦ୍ର ଥିଲେ ପୁଣି ଆମେମାନେ ହିଁ ବ୍ରାହ୍ମଣ ହୋଇଛୁ ପୁଣି ଆମେମାନେ ହିଁ ଦେବତା ହେବୁ ଏହା କେତେ ସହଜ କଥା ବାକି ମୁଁ ଆତ୍ମା ହିଁ ପରମାତ୍ମା କହିବା ପିତାଙ୍କୁ ସର୍ବବ୍ୟାପୀ କହିବା ଏହାକୁ ତ ନିଜର ପିତାଙ୍କର ନିନ୍ଦା କରିବା କୁହାଯିବ ଏବେ ବାବା ଆସିଛନ୍ତି ଏବଂ ବୁଝାଉଛନ୍ତି ଯେ ଏହି ରାବଣ ମୁଁ ତୁମମାନଙ୍କର ସବୁଠାରୁ ପୁରୁଣା ଶତ୍ରୁ ଯିଏକି ତୁମମାନଙ୍କୁ ଏଭଳି ପତିତ କଉଡ଼ିତୁଲ୍ୟ କରିଦେଇଛନ୍ତି ମାୟା ଜିତ୍କୁ ହିଁ ଜଗତଜିତ୍ କୁହାଯାଏ ମାୟା ହିଁ ମନ ଭିତରେ ବଡ଼ ବଡ଼ ତୋଫାନ ସୃଷ୍ଟି କରିଥାଏ ବହୁତ ହଇରାଣ କରିଥାଏ ଏଥିରେ କିଛି ଡରିବାର ନାହିଁ

ଭଗବାନ ବାଛ ମୁଁ ତୁମମାନଙ୍କୁ ନିଜର ଏବଂ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛି ଏହି ଦୁନିଆ ଅର୍ଥାତ୍ ସୃଷ୍ଟିର ଯେଉଁ ଚକ୍ର ରହିଛି ତାକୁ ବୁଝିବାର ଅଛି ଏହିଭଳି ସ୍ୱଦର୍ଶନ ଚକ୍ରକୁ ଘୁରାଇବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇଯିବ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ ବାବାଙ୍କ ପାଖରେ ପ୍ରତିଜ୍ଞା ମଧ୍ୟ କରିବାକୁ ପଡ଼ିବ ନଚେତ୍ କାଳ ଖାଇଯିବ ପୁଣି ଉଚ୍ଚପଦ ପାଇପାରିବ ନାହିଁ କାମ ଅଗ୍ନିରେ ପଡ଼ି କଳା ଅର୍ଥାତ୍ ପତିତ ହୋଇଯିବ ଜ୍ଞାନ ଅଗ୍ନି ଉପରେ ବସିବା ଦ୍ୱାରା ତୁମେମାନେ ଗୋରା ବା ପବିତ୍ର ହେଉଛ ପିଲାମାନଙ୍କୁ ଗୋରା କରିବା ଏହା ପିତାଙ୍କର ହିଁ କର୍ତ୍ତବ୍ୟ ଅଟେ ଏଇଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସଙ୍ଗମ ଯୁଗରେ ହିଁ ଆସିବା ପାଇଁ ପଡ଼ିବ ଏହା ହେଉଛି ସବୁଠାରୁ ଉତ୍ତମ ଯୁଗ ଯେବେକି ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଲାଗୁଛି ନିରାକାର ପିତା ଏ ଶରୀରକୁ ଲୋନ୍ ଅର୍ଥାତ୍ ଉଦ୍ଧାର ନେଇଛନ୍ତି କାହିଁକିନା ତାଙ୍କର ନିଜର ତ କୌଣସି ଶରୀର ନାହିଁ ଏହି ଜ୍ଞାନର ଚକ୍ଷୁ ଏକମାତ୍ର ସେହି ଜ୍ଞାନେଶ୍ୱର ବାବାଙ୍କ ବ୍ୟତୀତ ଆଉ କେହି ଖୋଲି ପାରିବେ ନାହିଁ ଯେଉଁମାନେ ବି ପବିତ୍ର ଆତ୍ମା ଉପରୁ ଆସୁଛନ୍ତି ସେମାନେ ପୁଣି ପତିତ ହୋଇଯାଉଛନ୍ତି ସତ ରଜ ତମରେ ତ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି ଏବଂ ସମସ୍ତେ ଏଇଠାରେ ହିଁ ଅଛନ୍ତି କେହି ବି ଫେରି ଯାଇ ନାହାନ୍ତି ଏବେ ତୁମେ ପିଲାମାନେ ବିଶ୍ୱର ମାଲିକ ହେବାକୁ ଯାଉଛ ଶିବ ବାବା କହୁଛନ୍ତି ମୁଁ ତ ନିଷ୍କାମୀ ଅଟେ ତୁମମାନଙ୍କୁ ହିଁ ବିଶ୍ୱର ମାଲିକ କରୁଛି ମୋତେ ମଧ୍ୟ ଫଳ ଅର୍ଥାତ୍ ପ୍ରାରବ୍ଧ ଭୋଗ କରିବାର କୌଣସି ଇଚ୍ଛା ହିଁ ନାହିଁ ତେଣୁ ନିଷ୍କାମୀ ହେଲି ନା ବାବା ହିଁ ବୁଝାଉଛନ୍ତି ଏଠାରେ ନିଜକୁ ଆତ୍ମା ମନେକରି ଅଶରୀରୀ ହୋଇ ବସିଯାଅ ଏବେ ଆମେ ଘରକୁ ଫେରିଯିବୁ ପୁନର୍ବାର ସ୍ୱର୍ଗ ଦୁନିଆରେ ରାଜତ୍ୱ କରିବା ପାଇଁ ଆସିବୁ ଏହି ଶରୀରକୁ ଛାଡ଼ି ଅଶରୀରୀ ହୋଇ ଘରକୁ ଫେରିବାକୁ ହେବ ଏହି ଶରୀର ତ ପୁରୁଣା ହୋଇଗଲାଣି ଏବେ ପୁଣି ଥରେ ଆମେ ଘରକୁ ଫେରିଯିବୁ କଳ୍ପକଳ୍ପ ଆମେ ହିଁ ରାଜ୍ୟ ନେଉଛୁ ପୁଣି ହରାଇ ଦେଉଛୁ ବାବା ତ ସୁଖ ଦୁଃଖ ଦେଉନାହାନ୍ତି ସିଏ ତ ହେଉଛନ୍ତି ସଦା କାଳର ସୁଖଦାତା ବାବା ହିଁ ବୁଝାଉଛନ୍ତି ଏହି ବିନାଶ ଜଳା ଏହି ରୁଦ୍ର ଜ୍ଞାନଯଜ୍ଞରୁ ହିଁ ପ୍ରଜ୍ଜଳିତ ହୋଇଥିଲା ପିଲାମାନେ ସାକ୍ଷାତକାର ମଧ୍ୟ କରିଛନ୍ତି ଯେଉଁ ସବୁ କଥାର ସାକ୍ଷାତକାର କରିଛନ୍ତି ସେଗୁଡ଼ିକୁ ପୁଣି ଏ ଆଖିରେ ମଧ୍ୟ ଦେଖିବେ ଯେଉଁ ସ୍ୱର୍ଗ ଦୁନିଆକୁ ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛ ପୁଣି ସାକାରରେ ମଧ୍ୟ ତୁମେମାନେ ସେହି ସ୍ୱର୍ଗ ଦୁନିଆରେ ବିରାଜମାନ ହେବ ଏବେ ତୁମେମାନେ କୃଷ୍ଣ ପୁରୀକୁ ଯିବା ପାଇଁ ପୁରୁଷାର୍ଥ କରୁଛ ଭଗବାନ ଆସିଥାନ୍ତି ଭକ୍ତମାନଙ୍କର ହିଁ କଲ୍ୟାଣ କରିବା ପାଇଁ ବା ଗତି ସଦ୍ଗତି କରିବା ପାଇଁ ତେଣୁ ତୁମେମାନେ ଭଗବାନଙ୍କ ଦ୍ୱାରା ହିଁ ଦ୍ଵାରା ସ୍ୱର୍ଗ ଦୁନିଆର ସମ୍ପତ୍ତି ପ୍ରାପ୍ତ କରୁଛ ଜ୍ଞାନ ଏବଂ ଭକ୍ତି ଦୁଇଟି ଅଲଗା ଅଲଗା କଥା ଆଚ୍ଛା ମିଠା ମିଠା ଶିଖିଲେ ଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହବରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ପଏଣ୍ଟ ୱାନ୍ ପାଠପଢ଼ାକୁ ଭଲ ଭାବରେ ପଢ଼ି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ ବାବାଙ୍କୁ କୃପା ମାଗିବାର ନାହିଁ ଶ୍ରୀ ଶ୍ରୀଙ୍କର ଶ୍ରୀମତରେ ସଦାସର୍ବଦା ଚାଲିବାକୁ ହେବ ଦୁଇ ନମ୍ବର ସୁଦର୍ଶନ ଚକ୍ରଧାରୀ ହୋଇ ମାୟାଜିତ ଜଗଜିତ୍ ହେବାର ଅଛି ମାୟାକୁ ଡରିବାର ନାହିଁ କି ଉଦ୍ବିଗ୍ନ ହେବାର ନାହିଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ ଆଜିର ବରଦାନ ଗୋଟିଏ ସମୟରେ ମନବାଣୀ କର୍ମ ଦ୍ୱାରା ଏକାଠି ସେବା କରୁଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ ଯେତେବେଳେ ବି କୌଣସି ସ୍ଥାନର ସେବା ଆରମ୍ଭ କରୁଛ ତେବେ ସେହି ଗୋଟିଏ ସମୟରେ ସବୁ ପ୍ରକାରର ସେବା କର ମନ ଦ୍ୱାରା ଶୁଭ ଭାବନା ବାଣୀ ଦ୍ୱାରା ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଶୁଭକାମନାଯୁକ୍ତ ଶ୍ରେଷ୍ଠ ବାଣୀ ଏବଂ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ସ୍ନେହ ତଥା ଶାନ୍ତିର ସ୍ୱରୂପ ହୋଇ ସେମାନଙ୍କୁ ଆକର୍ଷିତ କର ଏହିଭଳି ଭାବରେ ସବୁ ପ୍ରକାରର ସେବା ଏକା ସାଥିରେ କରିବା ଦ୍ୱାରା ହିଁ ସଫଳତା ସମ୍ପନ୍ନ ହୋଇପାରିବ ସେବାର ପ୍ରତ୍ୟେକ ପାଦରେ ସଫଳତା ସମାହିତ ହୋଇ ରହିଛି ଏହି ନିଶ୍ଚୟ ଆଧାରରେ ସେବା କରିଚାଲ ସ୍ଲୋଗାନ ଯଦି ଶୁଦ୍ଧ ସଂକଳ୍ପକୁ ନିଜ ଜୀବନର ଅମୂଲ୍ୟ ସମ୍ପତ୍ତି ବୋଲି ଭାବିବ ତେବେ ମନରେ ସର୍ବଦା ସେହି ସଂକଳ୍ପ ଉଠିବ ଯେଉଁଥିରେ ନିଜର ତଥା ଅନ୍ୟମାନଙ୍କର କଲ୍ୟାଣ ଅନ୍ତର୍ନିହିତ ଥିବ ଓମ୍ ଶାନ୍ତି